କିଛି ବର୍ଷ ଆଗରୁ କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ଥିବା ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଘରେ ଘରେ ଲୋକେ ଦେଶୀ କୁକୁଡ଼ା ପାଳନ କରୁଥିଲେ ଏବଂ ଛାଡ଼ଖାଇ ଫୁସପୁନି ଆଦି ପର୍ବପର୍ବାଣୀ ଗୁଡ଼ିକରେ କୁକୁଡ଼ା ମାଂସ ବି ଖାଉଥିଲେ। ଘରକୁ ଯଦି ବନ୍ଧୁବାନ୍ଧବ କିମ୍ବା କୁଣିଆ ଆସନ୍ତି ତାହେଲେ ପାଳନ କରିଥିବା ଦେଶୀ କୁକୁଡ଼ା ଖାଇବାକୁ ଦେଇଥାନ୍ତି। ପୂର୍ବେ ଦେଶୀ କୁକୁଡ଼ା ପାଳନ କରୁଥିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭୋର ସକାଳରୁ ନିଦରୁ ଉଠାଇବା। ସେତେବେଳେ ଲୋକଙ୍କ ପାଖରେ ଥିଲା ଆଲାରାମ, ନା ଥିଲା ମୋବାଇଲ ଫୋନ, ନା ଥିଲା ଘଣ୍ଟା। ଲୋକେ ପଶୁପକ୍ଷୀଙ୍କ ସ୍ୱର କିମ୍ବା ବେଳ ବାଦଲକୁ ଦେଖି ସମୟ ଜାଣିପାରୁଥିଲେ। ଦେଶୀ କୁକୁଡ଼ା ଅଣ୍ଡାକୁ ଥଣ୍ଡା ସର୍ଦ୍ଦି ହେଲେ କଞ୍ଚା ଅଣ୍ଡାକୁ ଲୁଣ ଦେଇ ଗିଳୁଥିଲେ। କିନ୍ତୁ ଦୁନିଆ ଯେଭଳି ଭାବରେ ଆଗକୁ ଯାଉଛି, ଦେଶୀ ଜିନିଷ ଲୋପ ପାଇ ବିଦେଶୀ ଜିନିଷର ଚାହିଦା ବଢି ଚାଲୁଛି। ପୂର୍ବରୁ ବିଦେଶୀମାନେ ଯେମିତି ଭାରତକୁ ଛାଇ ଭଳି ମାଡ଼ି ଯାଇଥିଲେ, ସେମାନେ ଗଲାପରେ ଏବେ ତାଙ୍କ ଜିନିଷକୁ ଆମେ ଅନୁସରଣ କରିଚାଲୁଛୁ। ଯେଉଁ ସ୍ଥାନଗୁଡ଼ିକରେ ଲୋକେ ଦେଶୀ କୁକୁଡ଼ା ପାଳନ କରୁଥିଲେ, ଏବେ ସେ ସ୍ଥାନଗୁଡ଼ିକରେ ବିରାଟ ବିରାଟ ବିଦେଶୀ ବ୍ରଏଲର ଫାର୍ମ ଦେଖିବାକୁ ମିଳୁଛି। ଯେଉଁଦିନଠୁ ମାର୍କେଟଗୁଡ଼ିକକୁ ବିଦେଶୀ ବ୍ରଏଲର କୁକୁଡ଼ା ଆସିଲା, ସେଦିନଠୁ ଦେଶୀ କୁକୁଡ଼ା ପାଳନ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଅଣ୍ଡାଠୁ ଆରମ୍ଭ କରି ମାଂସ ପର୍ଯ୍ୟନ୍ତ ବିଦେଶୀ ବ୍ରଏଲର କୁକୁଡ଼ା ଉପରେ ନିର୍ଭର କରୁଛନ୍ତି। ଲୋକେ ବିବାହ ଉତ୍ସବ ହେଉ କିମ୍ବା ସଭା ସମିତି ହେଉ, ସବୁଠାରେ ବ୍ରଏଲର ମାଂସ ଖାଇବାକୁ ଦେଉଛନ୍ତି। ଆଜିକାଲି ଲୋକମାନେ ଶସ୍ତା ସୁନ୍ଦର ସ୍ୱାଦ ଚାହୁଁଛନ୍ତି। କାଁ ଭା କେତେ ଲୋକ ଏଇ ଦେଶୀ କୁକୁଡ଼ା ପାଳନ କରୁଛନ୍ତି, କିନ୍ତୁ ଦରଦାମ ଶୁଣିଦେଲେ ହୋ ଶୁଣିଯିବ। ଲୋକେ ଭଲ ଖରାପକୁ ବାରଣ ନ କରି ଯେଉଁ ମାଂସ ଶସ୍ତା ମିଳୁଛି ସେ ମାଂସକୁ ଖାଉଛନ୍ତି। ଭାଇ ଏଇଟା କେନ୍ତୁ ବାନ୍ଧିଛ କି? ଏଇଟା ବ୍ରଏଲର କଟିଂ ସେଣ୍ଟର, ବ୍ରଏଲର ଦେଶୀ। ଆଚ୍ଛା, କେତେ କେତେ ପ୍ରକାର କୁକୁଡ଼ା ରଖୁଛ, ଦେଶୀ ଆରୁ ବ୍ରଏଲର ରଖୁଛ କି? ଦେଶୀ ଆଉ ବ୍ରଏଲର ରଖୁଛୁ। ଆଚ୍ଛା, ଦେଶୀ କୁକୁଡ଼ା ଉପରେ ଆଉ ବ୍ରଏଲର କୁକୁଡ଼ା ଉପରେ କାର ଚାହିଦା ବେଶୀ ଅଛି? ଚାହିଦା ତ ଦେଶୀର ଚାଲିଛି, କିନ୍ତୁ ବେଶୀ ଲୋକ ପସନ୍ଦ କରୁଛନ୍ ଆମର ବ୍ରଏଲର କି। ଆଚ୍ଛା, ଦେଶୀ କୁକୁଡ଼ାର ମାଂସ ଆଉ ଆମର ବ୍ରଏଲର କୁକୁଡ଼ାର ମାଂସ ଉପରେ କାର ବେଶୀ ସ୍ୱାଦିଷ୍ଟ ଅଛି? ଦେଶୀର ଅଛି ଆଜ୍ଞା, ଦେଶୀର ଅଛି। ଆଚ୍ଛା, ଦୁଇ ଲୋକର ଦୁଇଟା କୁକୁଡ଼ାର ରେଟ୍ ସମାନ ପ୍ରକାର କି ଅଲଗା ଅଲଗା ଅଛି? ଦୁଇଟା କୁକୁଡ଼ାର ରେଟ୍ ଅଲଗା ଅଲଗା ଆଜ୍ଞା, ଦେଶୀର ଡିମାଣ୍ଡ ବେଶୀ ଅଛି। ଦେଶୀ ଟିକେ ନେଇ ମିଲ୍ବା ଯୋଗୁଁ ଦେଶୀର ରେଟ୍ ହେଲା 400 ଟଙ୍କା, ବୋଲେ ତାର ଅଧିକା ଅଛେ, ଆର୍ ବ୍ରଏଲର ଟିକେ କମ୍ ଅଛି। ଆଚ୍ଛା ଆଜ୍ଞା, ଦେଶୀ କୁକୁଡ଼ାରୁ ଯେମିତି ଅଣ୍ଡା ଦେଉଛି, ବ୍ରଏଲର ବି ସେମିତି ଅଣ୍ଡା ଦେଶୀ କି? ନାଇଁ, ବ୍ରଏଲର ତ ଅଣ୍ଡା ନେଇ ଦିଏ ଆଜ୍ଞା, ଦେଶୀର ଅଣ୍ଡା ଦେଶୀ। ଆଚ୍ଛା, ଦୁଇଟା କୁକୁଡ଼ା ଭିତରର ମାଂସ ସ୍ୱାସ୍ଥ୍ୟ ପ୍ରତି କାର ଭଲ ରହୁଛି? ସ୍ୱାସ୍ଥ୍ୟ ପ୍ରତି ଦେଖିଲେ ତ ଆଜ୍ଞା ଦେଶୀର ଭଲ ରହୁଛି, ଆରୁ ବ୍ରଏଲର ତ ଯେନ୍ ସେଟା ତ ଅଲଗା ନା ଆଖନ୍ତା ଆଜ୍ଞା, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଯାହା ବି। ନାଗେଶ୍ୱର ନାୟକ, ତମର ଏଇଟା କୁକୁଡ଼ା ଫାର୍ମ ଅଛି କି? ଅଛି ଆଜ୍ଞା। କେତେ ବର୍ଷ ଖଣ୍ଡେ ହେଲା କୁକୁଡ଼ା ଫାର୍ମ? 11 ବର୍ଷ ଚାଲିଛି ଆଜ୍ଞା। କୁକୁଡ଼ା ଫାର୍ମ ନାଁ କେନ ଦେଇଛ? ମା ଲକ୍ଷ୍ମା। ଆଚ୍ଛା, କେତେ ପ୍ରକାର କୁକୁଡ଼ା ରଖିଛ ଆଜ୍ଞା? ଦେଶୀ ଆର୍ ବ୍ରଏଲର ଅଛି ଆଜ୍ଞା। ଦେଶୀ ଆର୍ ବ୍ରଏଲର ଭିତରେ କାର ମାଂସ ଭଲ ଟେଷ୍ଟ ରହିଛି ଆଜ୍ଞା? ଦେଶୀ ଆଜ୍ଞା, ଦେଶୀ ଦେଶୀ ନାଇଁ ଆଜ୍ଞା, ଦେଶୀ ଯାକ ଚିକେନ୍ ଭଲ ଲାଗୁଛି। ଚାହିଦା କାର ରହୁଛି? ଚାହିଦା ବୋଲେ ଦେଶୀ ଦେଶୀ କଥା ରହୁଛେ। ଆଚ୍ଛା, ଦୁଇ ଲୋକର ନେଇକି ରେଟ୍ ସମାନ ରହୁଛି କି ଅଲଗା ଅଲଗା ରହୁଛି? ଅଲଗା ରହିଛି, ଦେଶୀ ଦେଶୀ ବ୍ରଏଲର ବ୍ରଏଲର। ଆଚ୍ଛା, ଆପଣ ତରଫରୁ କୁକୁଡ଼ା ଚାଷୀ ମାନଙ୍କୁ କାଣ ଗୋଟେ ସନ୍ଦେଶ କରିବେ? ମୁଁ ଦୋକାନ ଆପଣ ଚାହିଁବାରୁ ଦେଶୀ କୁକୁଡ଼ା ଚାହିଁବାର, ସେମାନେ ଦେଶୀ କୁକୁଡ଼ା ରଖିକରି ତାମାନେ ରୋଜଗାର କରନ୍ତୁ ବୋଲି ଆପଣ କହୁଛ କି? ଆଜ୍ଞା। ଆଚ୍ଛା, ସେମାନେ ବି ରଖିପାରିଲେ ବି ତାଙ୍କ ବି 2 ପଇସା ରୋଜଗାର ହେବ, ମୋର ବି 2 ପଇସା ରୋଜଗାର ହେବ, ତେଣୁ ଆପଣ ନେଇକି ଦେଶୀ କୁକୁଡ଼ା ପାଳନ କରିବେ ବୋଲି କହୁଛନ୍? ଆଜ୍ଞା। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।